ମୁଁ ଅତୀତରେ ବି କହିଆସିଛି ଅନେକ ଥର ଉପନିର୍ବାଚନ କ୍ଷେତ୍ରରେ ବିଜୁ ଜନତା ଦଳ ସଭାପତି ଥରେ ନିଷ୍ପତ୍ତି ନେଲା ପରେ ସଭାପତିଙ୍କଠାରୁ ଆରମ୍ଭ କରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏବଂ ଅନ୍ୟ ଉପନିର୍ବାଚନ ଭଳି ମଧ୍ୟ ପିପିଲି ଉପନିର୍ବାଚନ ମଧ୍ୟ ଆମେ ଜିଜାନରେ ଲଢ଼ିବୁ ଏବଂ ଜିତିବା ପାଇଁ ଲଢ଼ିବୁ, ତା'ର କୌଣସି ସନ୍ଦେହ ନାହିଁ। ବର୍ତ୍ତମାନ ଆମର ପ୍ରାର୍ଥୀ ଚୟନ ପ୍ରକ୍ରିୟା ସରିଗଲା, ବର୍ତ୍ତମାନ ନମିନେସନ ୱିଡ୍ରଲ, ତାପରେ ରଣକ୍ଷେତ୍ରକୁ ଓହ୍ଲାଇବୁ। ଦୁଇ ମତ ମୁଁ ଯାହା ଗଣମାଧ୍ୟମରେ ଦେଖୁଛି, ମୁଁ ତ ମୁଁ ମାସେ ହେଲା ତ ମାନେ ପିପିଲି ବୁଲୁଛି। ଯେଉଁଭଳି ଚିତ୍ରଣ ଆପଣ ଗଣମାଧ୍ୟମରେ କରିବା ପାଇଁ ଚାହୁଁଛନ୍ତି ପିପିଲି ସିଚୁଏସନ୍କୁ, ବାସ୍ତବ ସେୟା ନୁହେଁ। ମୋର ଆପଣମାନଙ୍କୁ ଅନୁରୋଧ, ବାସ୍ତବ ଚିତ୍ରଟା ବାହାରିବା ଦରକାର। ଦଳର ଏଜେଣ୍ଡା ସଦାବେଳେ ରହିଅଛି, ଆମେ ବିକାଶ ପଥରେ ଯାଇଛୁ ଏବଂ ସେହି ଏଜେଣ୍ଡାରେ ଆମେ ଥରେ ନୁହଁ, ଦୁଇଥର ନୁହଁ, ପାଞ୍ଚଥର ନିର୍ବାଚନ ଜିତିଛୁ ଏବଂ ସେଇଟା ହିଁ ଜନସାଧାରଣଙ୍କ ମାନସପଟରେ ନବୀନ ପଟ୍ଟନାୟକଙ୍କ ବିକାଶଧାରା ହିଁ କୁ ଆଖି ଆଗରେ ରଖି ସେ ବିଜୁ ଜନତା ଦଳକୁ ଭୋଟ ଦେଇ ଆସୁଛନ୍ତି, ସେଇଟା ହିଁ ଆମର ମୁଖ୍ୟ ଧାରା ରହିବ। ଆଜ୍ଞା, ଆପଣ ଦୁଇଟା ଉପନିର୍ବାଚନରେ ଆପଣ ନିଜର ରିପୋର୍ଟିଂକୁ ଟିକେ ଦେଖିବେ, ଏଭଳି ପ୍ରଶ୍ନ ମଧ୍ୟ ଆପଣ ସେତେବେଳେ ବି କରୁଥିଲେ ଏବଂ ସେତେବେଳେ ମଧ୍ୟ ଆମେ ଯାହା ସେତେବେଳେ ରିପୋର୍ଟିଂ ହେଉଥିଲା ତାକୁ ମଧ୍ୟ ଖଣ୍ଡନ କରିକି ଯାହା ରେଜଲ୍ଟ ଜନସାଧାରଣ ଦେଲେ ତା ମଧ୍ୟ ଆପଣ ଆଖି ଆଗରେ ଅଛି। ମୋର ଆପଣମାନଙ୍କୁ ସିମ୍ପଲି ଅନୁରୋଧ ରହିବ, ବାସ୍ତବତା ଭିତରେ ହେଲେ ଆପଣ ମଧ୍ୟ ସ୍ପଷ୍ଟ ଚିତ୍ର ପାଇବେ, ତାକୁ ଆପଣ ଯେତେ ଚିତ୍ରଣ କରିବା ପାଇଁ ଚେଷ୍ଟା କଲେ ସେଟା ହେବ ନାହିଁ। ନାମାଙ୍କନ ୟା ଭିତରେ ଆଜି ଆମେ ନିଷ୍ପତ୍ତି ନେଉଛୁ, କେବେ କରିବୁ। ଆପଣ ସଦାବେଳେ ଗୋଟେ ନିର୍ବାଚନ ପ୍ରକ୍ରିୟାରେ ଖଳ କାହିଁ ଖୋଜନ୍ତି? ପଜିଟିଭ୍ ସାଇଡ଼୍ଟା କାହିଁ ଆପଣ ଦେଖାଯାଏନି ଏବଂ ସଦାବେଳେ ନେଗେଟିଭ୍ ସାଇଡ଼୍ଟା କାହିଁ ଦେଖୁଛନ୍ତି? ମୁଁ ସେଇଟା ବୁଝିପାରୁନାହିଁ। ଆମେ ଗୋଟେ ନିର୍ଦ୍ଦିଷ୍ଟ ଦଳର ଦଳ ନେତା ହେଉଛନ୍ତି ସର୍ବୋଚ୍ଚ, ସିଏ ଗୋଟେ ନିଷ୍ପତ୍ତି ନେଇସାରିଲା ପରେ ଉପନିର୍ବାଚନ ସେଟା କିଭଳି ଭାବରେ କାର୍ଯ୍ୟକାରୀ ହେବ ସେଟା ହେଉଛି ବିଜୁ ଜନତା ଦଳ କର୍ମକର୍ତ୍ତା ବା ନେତୃତ୍ୱର କାମ ବା ନେତୃମଣ୍ଡଳୀର କାମ ଏବଂ ସେଟାକୁ ଆମେ ପ୍ରତିପାଦିତ କରିବୁ। ନିଶ୍ଚିତ ଭାବରେ ଗଣମାଧ୍ୟମ ଅଳ୍ପ ଦିନ ଭିତରେ ଆପଣଙ୍କୁ ସେଟା ଦେଇ ଦିଆଯିବ, ଷ୍ଟାର ପ୍ରଚାରକ କେଉଁମାନେ ଅଛନ୍ତି, ଏବଂ ମୁଁ ଆଶା କରେ ନିଶ୍ଚିନ୍ତ ଭାବରେ ଅତୀତରେ ମଧ୍ୟ ପିପିଲି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳକୁ ସମର୍ଥନ ଦେଇଆସିଛି। ସ୍ୱର୍ଗତ ପ୍ରଦୀପ ମହାରଥୀ ସାତ ଥର ଜିତିଛନ୍ତି, ମଧ୍ୟ ଥରେ ମଝିରେ ହାରିଥିଲେ ମଧ୍ୟ। ରେକର୍ଡ ଭାଙ୍ଗିବ ସାର ଏଥର ବିଜେଡି, ଆହୁରି ଅଧିକ ଭୋଟ ପାଇବ? ଦେଖନ୍ତୁ, ଭୋଟ ଦେବା ନ ଦେବା ଏ ସମସ୍ତ କଥା ହେଉଛି ଲୋକଙ୍କ ହାତରେ କଥା। ଆମେ ଜାଣିଛୁ କି ଆମେ ସାତ ଥର ସେ ନିର୍ବାଚନ ମଣ୍ଡଳୀ ଆମର ଦିବଂଗତ ନେତା ଜିତିଛନ୍ତି, ଏଥରକ ମଧ୍ୟ ଆମେ ଆଶାବାଦୀ ନିଶ୍ଚିନ୍ତ ଭାବରେ ଆମ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ନିଶ୍ଚିନ୍ତ ଭାବରେ ବିପୁଳ ସଂଖ୍ୟାରେ ଲୋକ ତାଙ୍କୁ ଆଶୀର୍ବାଦ ଦେବେ ଏବଂ ଜିତେଇବେ।